ସାଙ୍ଗମାନେ ମୁଁ ଏବେ ଯାଉଛି ଭୁବନେଶ୍ୱର ମୋ ସାଙ୍ଗକୁ ଆଣିବାକୁ ସେ ସକାଳୁ ଆସି ପହଞ୍ଚୁ ଭୋରୁ ଭୋରୁ ଯାଉଛି ଏବେ ସେ ବାଙ୍ଗଲୋରରେ ଅଛି ବାଙ୍ଗଲୋର ଫେରୁଛି ଆଜି ମୁଁ ଯାଉଛି ଦେଖନ୍ତୁ ଏବେ ଏଇଠି ଗାଡ଼ି ତେଲ ସରିଯାଇଥିଲା ଗାଡ଼ି ଟିକେ ତେଲ ପକେଇଦେଲୁ କଟକରେ ତେଲ ପକେଇ ମୁଁ ସାଙ୍ଗ ରୁମ୍କୁ ଯାଉଛି ସାଙ୍ଗଟା ରୁମ୍ରେ ଆଜି ରାତିରେ ରହିବି 6:20 ସକାଳୁ ସକାଳୁ ବାହାରିଲୁ ଆମେ ତା ରୁମ୍ରୁ ସାଙ୍ଗଟା ରୁମ୍ରୁ ସାଙ୍ଗକୁ ପିକଅପ୍ କରିବା ପାଇଁ ଭୁବନେଶ୍ୱରରୁ ଏଠି ଛିଡ଼ା ହେଇଛି ଏ ସାଙ୍ଗ ମୋର ଆଗରେ ଚାଲିଛି ଏବେ ସାଗରକୁ ଆମେ ଦେଖନ୍ତୁ ପହଞ୍ଚିଗଲୁ ଆସି ସାଙ୍ଗ ବାଙ୍ଗଲୋରରୁ ବହୁତ ଏ ଖୁସି ସାଙ୍ଗକୁ ଯା କେମିତି ହୋଟେଲ ଯା ମାନେ ଭଲରେ ବିଦେଇ ଦେଇ ପଳେଇ ଆମେ ବାହାରି ପଡ଼ିଲୁ ପୁରୀ ଗଲୁ ସାଙ୍ଗମାନେ ଏବେ କୋଣାର୍କ ମନ୍ଦିର ଆମେ ଆସିଗଲୁ ଟିକେଟ୍ କାଟିଲୁ ଏଣ୍ଟ୍ରି ଟିକେଟ୍ 40 ଟଙ୍କା ଲେଖା ପର ପର୍ସନ ଇଣ୍ଡିଆନ୍ ସିଟିଜେନ୍ ପାଇଁ ଏଇ କୋଣାର୍କ ମନ୍ଦିର ଦେଖନ୍ତୁ ସାମ୍ନାରେ ବହୁତ ଲୋକ ଆସିଛନ୍ତି ବୁଲାବୁଲି କରି ଚାଲେ ସାଙ୍ଗ ଟୋପି ହେଲମେଟ ଦେଇ ବୁଲୁଛି ହେଲମେଟ ଥୋଇବାକୁ ଜାଗା ନାହିଁ ଦେଖନ୍ତୁ ଆମେ ବୁଲୁଛୁ ଏବେ ଆସିଗଲୁ କୋଣାର୍କ ମନ୍ଦିର ଏଣ୍ଟ୍ରି ଗେଟ୍ ଭିତରକୁ କୋଣାର୍କ ମନ୍ଦିର କେତେ ସୌନ୍ଦର୍ଯ୍ୟ ଦେଖନ୍ତୁ ସେତେବେଳେ ଆମର ଛୋଟବେଳେ ଶିଶୁ ମହାରାଣା କୋଣାର୍କ ମନ୍ଦିର ମୁଣ୍ଡି ମାରିଥିଲେ କୋଣାର୍କରୁ ବାହାରିଗଲୁ ବାହାରିଗଲା ପରେ ଏବେ ଆମେ ପୁରୀ କୋଣାର୍କ ରୋଡ଼ରେ ପୁରୀ ଚାଲୁ ଆଜି ସାଙ୍ଗ ବାହାରିଛୁ ମାନେ ବୁଲିବୁ ଆମେ ପୁରା ମାନେ ଚାରିଆଡ଼େ ଆଉ କ'ଣ ଯେଉଁଠି ଇଚ୍ଛା ଆମେ ଆଜ୍ଞା ବୁଲି ରାତିରେ ଘରକୁ ଯିବୁ ଆଉ କୋଣାର୍କରୁ ବୁଲି ଏବେ ପୁରୀ ଚାଲୁ ଏ ପୁରୀ ମନ୍ଦିର ଆଉ ଦେଖାଗଲା ଏ ମନ୍ଦିର ମହାପ୍ରଭୁ ସେ ଆମର ମାନେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁକୁ ଆମେ ଦର୍ଶନ କରିବାକୁ ଆଜି କି ଭାଗ୍ୟ ଆମେ ମହାପ୍ରଭୁକୁ ଦର୍ଶନ କରିବାକୁ ଯାଉଛୁ ଦେଖନ୍ତୁ ଜଗନ୍ନାଥ ମନ୍ଦିର ଦୂରରୁ ମାନେ ଆମ ଜଗନ୍ନାଥ ପ୍ରତି ଭଲ ପାଇବା କେତେ ମାନେ ମନ୍ଦିର ଦେଖିଦେଲେ ଆମ ଆଖିରୁ ଲୁହ ଆସୁଛି ମାନେ ଭକ୍ତି ଭାବ ପୁରା ମାନେ ଭାରି ଅଛି ଆମେ ଜଗନ୍ନାଥ ମନ୍ଦିର ସାମ୍ନାରେ ଯାଉଛୁ ଗାଡ଼ି ପାର୍କିଂ କରିବା ପାଇଁ ସାଙ୍ଗ ହେଇ ଚଲାଉଛି ମୁଁ ପଛରେ ବସିଛି ଯାଉଛି ମନ୍ଦିର ସାମ୍ନାରେ କିଛି ଫଟୋ ରହିଲା ଆମର ଫଟୋ ଉଠେଇଥିଲୁ ତାପରେ ବେଳାଭୂମିକୁ ପଳେଇଲୁ ପୁରୀ ସି ବିଚ୍ ଗୋଟେ ବ୍ୟାଗ୍ ନେବାର ଇଚ୍ଛା ହେଲା ପଚାରିଲୁ ବ୍ୟାଗ୍ ରେଟ୍ କେତେ ସେ କହିଲେ 150 ଟଙ୍କା ମୁଁ କହିଲି 150 ଟଙ୍କା ନା 100 ଟଙ୍କା ନିଅ 100 ଟଙ୍କା ଦେଇକି ବ୍ୟାଗ୍ ଆଣିଲୁ ବ୍ୟାଗ୍ ଆଣି ପୁରୀ ବେଳାଭୂମିରେ ବୁଲାବୁଲି କରି ମସ୍ତି କରି ବାହାରି ପଡ଼ିଲୁ ଘରକୁ ଯିବା ବାଟରେ ଗୋଟେ ଜାଗାରେ ଏତେ ଜୋରେ ନିଆଁ ଲାଗିଛି ଯେ ଅଳିଆ ଆବର୍ଜନା ପଡ଼ି ତା ନିଆଁ ଲଗାଇ ଦେଇଛନ୍ତି ଇଲେକ୍ଟ୍ରିକ୍ ଖୁଣ୍ଟ ହୋଟେଲରେ ଖାଇସାରିଲା ପରେ ଘରକୁ ଫେରୁଛୁ ରହିଲି ସାଙ୍ଗମାନେ।